हेलो फ्रेंड्स, वेलकम टू कलिंग एस। मुझ दीपक राउत आपण स्वागत करुच्ची। तो आम जो मॉक टेस्ट 7 क्वेश्चन आंसर डिस्कसन करूँ ऑलरेडी 76 क्वेश्चन डिस्कसन करें 77 रु डिस्कसन करवा। तो लेट्स स्टार्ट। तो 77 नंबर क्वेश्चन हो व्हेन रिजर्व बैंक ऑफ इंडिया रिड्यूसेस द स्टैट्यूटरी लिक्विड रेशियो जोटा को आम कहे एसएलआर फुल फॉर्म हो स्टैट्यूटरी लिक्विड रेशियो बाय 50 बेसिस पॉइंट। तो व्हिच वन ऑफ द फॉलोइंग इज लाइकली टू हैपन। तो स्टैट्यूटरी आमर जो जानते आरबीआई मॉनेटरी पॉलिसी को कंट्रोल करने डिफरेंट क्वालिटेटिव और क्वांटिटेटिव इंस्ट्रूमेंट अच्छी जोटा कि मुझे ऑलरेडी वीडियो शेयर करी जो मैंने देखी ना गोटे थर देखी नि बैंकिंग क्वेश्चन सब परीक्षा पड़ू एटा भी प्रीवियस ईयर क्वेश्चन यूपीएससी। तो स्टैट्यूटरी लिक्विड रेशियो मैंने कौन ना जो नेट आमर टाइम आउ डिमांड डिपोजिट जी रहा तार किसी पोर्सन कौन रहा बैंक तक निज पाखे रिजर्व करके रखिए। ओके तो यह कौन आम स्टैट्यूटरी लिक्विड रेशियो। तो स्टैट्यूटरी लिक्विड रेशियोटा जो 50 बेसिस पॉइंट आम रिड्यूस कराईगला तमें कौन से मैंने से रिजर्व करके रखे सेटा को लोन से मैंने दे पारे तमें कौन ना बैंक पाखे अधिक पैसा अभेलेबुल लोन दवापाई। तो से ही केस रे कौन करेंगे ना जदि अधिक लोन अधिक लोन दवापर कैपासीट रहा इंटरेस्ट रेटा से काटिपारती। तो यहाँ हो शेड्यूल कमर्सियल बैंक मे कट देयर लेंडिंग रेट हूँ करेक्ट आंसर यूपीएससी 2017 क्वेश्चन प्रिलिम्र परीक्षा पड़ता तेणु मन रख। तो जिते बड़े जन पाखे अधिक पैसा रहा पैसाटा से निज पाखे न रखी लोन दवापी हेल्ले इंटरेस्ट टे कम करें। तो जो स्टैट्यूटरी लिक्विडिटी रेशियोटा बैंक मानक जो रिजर्व न करके तो लोन दवापी कैपासीटी बढ़ जाने लेंडिंग रेट जोटा कि इंटरेस्ट रेटा को कमे पारती। ओके तो करेक्ट आंसर हो सी। इन द कंटेस्ट ऑफ इंडियन इकोनॉमी ओपन मार्केट ऑपरेशन रेफर्स टू ये जो ओपन मार्केट ऑपरेशन आम कहले आरबीआई रहा मॉनेटरी पॉलिसी वन ऑफ द ऑपरेशन ये कौन करुच्छे ना आरबीआई गवर्नमेंट तरफ बॉन्ड परचेस किंबा सेल कर। ओके तो जो गवर्नमेंट रो बॉन्ड गुड़ाक सी आइदर मार्केट रे बिकिबो किंबा मार्केट रु किणिबो तो एडा कहंती ओपन मार्केट ऑपरेशन। तो यही द्वारा केमिति मनीटा को कंट्रोल करुच्छे सी सपोज गवर्नमेंट रो बॉन्डटा जेतेबेले सी मार्केट रे माने छाड़ तेणु लोक मैंने पैसा दे कि बैंक मैंने पैसा दे कि से बॉन्डटा को किणिले तेणु बैंक हाथ रु आरबीआई हाथ को पैसा पड़ेगा तेणु सी कौन करुच्ची ना मनी सप्लायटा को कम करदे ना पूरा जो आम मनी सर्कुलेसन हो मार्केट में कम करदेव केमी कम कर ना जो बैंक आउ लोक हाथ रु पैसा नहीं जीव तेणु मार्केट में जो मनी कंट्रोलटा कम हो मनी सप्लायटा कम होदि सी चाहिए मुझे मनी सप्लायटा अधिक करने तो से केस कौन कर ना जो बॉन्ड गुड़ाक से इश्यू करा से परचेस पुणी करदेव परचेस कले कौन हम ना आरबीआई पैसा दे कि बॉन्ड गुड़ाक परचेस करें मनी सप्लायटा सी कौन कला ना मार्केट भितर को छाड़ा और लिक्विडिटी जोटा को आम कहे इंजेक्ट कला। तो यही जो सेल आउ परचेस ऑफ द गवर्नमेंट सिक्योरिटी बाय आरबीआई एटा को कहते हमरा ओपन मार्केट ऑपरेशन। तो यहाँ मन रख एटा भी ओपीएससी सॉरी यूपीएससी प्रीलिम रो क्वेश्चन। व्हेन रिजर्व बैंक ऑफ इंडिया नेक्स्ट क्वेश्चन 79 व्हेन रिजर्व बैंक ऑफ इंडिया अनाउंसेस इन एन इनक्रीज इन कैश रिजर्व रेशियो को आम जो शॉर्ट फॉर्म तार हो सीआरआर आमर कैश रिजर्व रेशियो। तो ये कैश रिजर्व रेशियोटा मैंने कौन ना जितेबाला गोटे बैंक कौन सी कम शेड्यूल कमर्सियल बैंक जितेबाला गोटे तार बैंक खोलू तार किसी पर्सन सी कौन करना आरबीआई पाखे कैश हिसाब से फिक्स रख रिजर्व रख। तो हेटा को आम कहे कैश रिजर्व रेशियो जोटा कि बर्तमान 4% अच्छे आम सीआरआर। तो ये जो कैश रिजर्व रेशियोटा रिजर्व करके रखुच्छी कैश हिसाब से कौन सी बैंक जो आरबीआई रेटा जो रिजर्व करके रखती सीआरआर। तो से आमर सीआरआर टा बढ़ेदेला मैंने 4-5% सपोज रखीदेला तो आम सपोज तुम पाखे 100 कोटी टाँह अच्छी जदि सीआरआर 4 मैंने तुम्हें आरबीआई पाखे फिक्स 4 कोटी टाँह रखार अच्छी जदि तुम सीआरआर टा बढ़े 5% करदेला तो मैंने आरबीआई पाखे तुम 5 कोटी टाँह रखार अच्छी। तो से केस कौन हम जदि बैंक सीआरआर जदि बढ़ीगला बैंक तो मैंने आरबीआई पाखे अधिक पैसा रखा पड़ो तो मैंने बैंक पाखे कम पैसा रहा टू लेंड तेणु से ही केस सीआरआर बढ़ीगला तो कमर्सियल बैंक विल हैव लेस मनी टू लेंड। तो करेक्ट आंसर होमर ए। ओके 80 नंबर क्वेश्चन
ଫ୍ରିଞ୍ଜ ବେନିଫିଟ୍ ଟ୍ୟାକ୍ସ ଇଣ୍ଟରେଷ୍ଟ ଟ୍ୟାକ୍ସ ଆଉ ସିକ୍ୟୁରିଟି ଟ୍ରାନ୍ଜାକ୍ସନ୍ ଟ୍ୟାକ୍ସ ତ ଏଇଥିରେ କେଉଁ କେଉଁ ଗୁଡ଼ାକ ଆମର ଡାଇରେକ୍ଟ ଟ୍ୟାକ୍ସରେ ଆସିବ ନା ଏଇଥିରୁ ମନେ ରଖ ଏଇ ତିନିଟା ଯାକ ଫ୍ରିଞ୍ଜ ବେନିଫିଟ୍ ଟ୍ୟାକ୍ସ ହେଲା ଇଣ୍ଟରେଷ୍ଟ ଟ୍ୟାକ୍ସ ଆଉ ସିକ୍ୟୁରିଟି ଟ୍ରାନ୍ଜାକ୍ସନ୍ ଟ୍ୟାକ୍ସ ଏଇ ତିନିଟା ଯାକ ଆମର ଡାଇରେକ୍ଟ ଟ୍ୟାକ୍ସରେ ଆସୁଛି ତା ବାଦ ଆମର ତୁମେ ଇନକମ୍ ଟ୍ୟାକ୍ସ ଆଉ କର୍ପୋରେସନ୍ ଟ୍ୟାକ୍ସ ଏଇ ଦୁଇଟା ବି ଆମର ଡାଇରେକ୍ଟ ଟ୍ୟାକ୍ସରେ ଆସୁଛି ଡାଇରେକ୍ଟ ଟ୍ୟାକ୍ସ ମାନେ କ'ଣ ନା ଯେଉଁ ଗୁଡ଼ାକ ଡାଇରେକ୍ଟଲି ଆମେ ଗଭର୍ଣ୍ଣମେଣ୍ଟକୁ ପେ କରୁଛେ ତ ସେଇଟା କହୁଛେ ଆମେ ଡାଇରେକ୍ଟ ଟ୍ୟାକ୍ସ ଇନଡାଇରେକ୍ଟ ଟ୍ୟାକ୍ସ ମାନେ କ'ଣ ସପୋଜ୍ ଆମର ଯେଉଁ ପ୍ରଡ଼କ୍ଟ ଗୁଡ଼ା ଆମେ କିଣୁଛେ ସେଥିରେ କିଛି ଟ୍ୟାକ୍ସ ଦେଉଛେ ଆମେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ ଦେଉଛେ କି ଆମେ ଯେଉଁ ଯାହାଠୁ କିଣୁଛେ ତା ତାକୁ ଦେଉଛେ ମାନେ ସେଲର୍ଠୁ ଦେଉଛେ ସେଲର୍ ଇନଡାଇରେକ୍ଟଲି ସେଇଟା ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସଫର୍ କରିବ ଇନଡାଇରେକ୍ଟ ମାନେ ମାନେ ଟ୍ୟାକ୍ସଟା ଆମ ହାତରୁ ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି ଡାଇରେକ୍ଟ ଟ୍ୟାକ୍ସ ମାନେ ଆମେ ଡାଇରେକ୍ଟଲି ପେ କରୁଛେ ତୁମର ଯେଉଁମାନେ ଜବ୍ କରିଥିବେ ଇନକମ୍ ଟ୍ୟାକ୍ସ ମାନେ କ'ଣ ତାଙ୍କ ସାଲାରୀର କିଛି ପରସେଣ୍ଟ କଟିଯାଉଛି ଇନକମ୍ର ତେଣୁ ଇନକମ୍ ଆଉ କର୍ପୋରେସନ୍ ଏଇ ଦୁଇଟା ହେଉଛି ଆମର ଡାଇରେକ୍ଟ ଟ୍ୟାକ୍ସରେ ଆସୁଛି ତା ଛଡ଼ା ଆମର ଫ୍ରିଞ୍ଜ ବେନିଫିଟ୍ ଟ୍ୟାକ୍ସ ଯେଉଁ ରହିଲା ଆଉ ଇଣ୍ଟରେଷ୍ଟ ଟ୍ୟାକ୍ସ ଆଉ ସିକ୍ୟୁରିଟି ଟ୍ରାନ୍ଜାକ୍ସନ୍ ଟ୍ୟାକ୍ସ ସେଇଟା ବି ଆମର ଡାଇରେକ୍ଟ ଟ୍ୟାକ୍ସରେ ଆସିଲା ଇନଡାଇରେକ୍ଟ ଟ୍ୟାକ୍ସ କେଉଁଟା ଆମର ଯେମିତି ହେଲା ସର୍ଭିସ୍ ଯେଉଁ ଆମର ଟ୍ୟାକ୍ସ ରହିଲା ଆମର ଯେଉଁ କଷ୍ଟମ୍ ଡ୍ୟୁଟି ଏକ୍ସାଇଜ୍ ଡ୍ୟୁଟି ରହିଲା ତ ଏଗୁଡ଼ାକ ମିଶିକି ଏବେ ଆମର କ'ଣ ହେଇଯାଇଛି ନା GST ହେଇଛି ଯେଉଁଟାକୁ ଆମେ କହୁଛେ ଗୁଡ଼୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ବୋଲି କହୁଛେ 101 ଆମେଣ୍ଡମେଣ୍ଟ ଆକ୍ଟ ଆଉ 122 ଆମେଣ୍ଡମେଣ୍ଟ ବିଲ୍ ଅଲରେଡ଼ି ଦୁଇଥର ପରୀକ୍ଷାରେ ପଡ଼ିଛି ମନେ ରଖିବ ଓକେ ତେଣୁ ଡାଇରେକ୍ଟ ଟ୍ୟାକ୍ସ ହେଲା ଆମର କ'ଣ ନା ତିନିଟା ଯାକ ଫ୍ରିଞ୍ଜ ବେନିଫିଟ୍ ଟ୍ୟାକ୍ସ ସିକ୍ୟୁରିଟି ଟ୍ରାନ୍ଜାକ୍ସନ୍ ଟ୍ୟାକ୍ସ ଇଣ୍ଟରେଷ୍ଟ ଟ୍ୟାକ୍ସ ତା ବାଦ ମୁଁ ଆଉ ଦୁଇଟା କହିଲି ଇନକମ୍ ଟ୍ୟାକ୍ସ ଆଉ କର୍ପୋରେସନ୍ ଟ୍ୟାକ୍ସ ଓକେ ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା 81 ନମ୍ବର ଯେ ଗ୍ଲୋବାଲ୍ ଫାଇନାନ୍ସିଆଲ ଷ୍ଟାବିଲିଟି ରିପୋର୍ଟ ଇଜ୍ ରିଲିଜ୍ ପ୍ରିପେୟାର୍ଡ ବାଏ ତ ଗ୍ଲୋବାଲ୍ ଫାଇନାନ୍ସିଆଲ ଷ୍ଟାବିଲିଟି ରିପୋର୍ଟ କିଏ କରେ ନା ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ କରେକ୍ଟ ଆନ୍ସର୍ ହେଉଛି ବି ତ IMF ଯେଉଁ ଏଇ ଯେଉଁ ଗ୍ଲୋବାଲ୍ ଫାଇନାନ୍ସିଆଲ ଷ୍ଟାବିଲିଟି ରିପୋର୍ଟଟା ପବ୍ଲିଶ କରେ ତ ମନେ ରଖିବ ଏଇଟା ବି UPSC ପ୍ରିଲିମ୍ରେ OPSC ପ୍ରିଲିମ୍ରେ ଡବଲ୍ ଟାଇମ୍ ପଡ଼ିଛି ମନେ ରଖିବ ଗ୍ଲୋବାଲ୍ ଫାଇନାନ୍ସିଆଲ ଷ୍ଟାବିଲିଟି ରିପୋର୍ଟ ହେଉଛି IMF ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହାଜ୍ ଏଷ୍ଟାବ୍ଲିଶ୍ ନୀତି ଆୟୋଗ ଟୁ ରିପ୍ଲେସ୍ ସେଟା ଅଲରେଡ଼ି ପଡ଼ିଥିଲା ପ୍ରିଲିମ୍ରେ ତ ନୀତି ଆୟୋଗ ଆମର କ'ଣ ପାଇଁ ଏଷ୍ଟାବ୍ଲିଶ୍ ହେଲା ନା ଆଗରୁ ଯେଉଁ ଆମର ପ୍ଲାନିଂ କମିଶନ୍ ଥିଲା ଯେଉଁ ପ୍ଲାନିଂ କମିଶନ୍ ଆମର 5 ଇୟର୍ ପ୍ଲାନ୍ କରୁଥିଲା ତାକୁ ରିପ୍ଲେସ୍ କରିକି ଆମର 1 January 2015 ନୀତି ଆୟୋଗ ଆମର ଏଷ୍ଟାବ୍ଲିଶ୍ ହେଲା ଓକେ ଯେଉଁଟାକି ଆମେ କହୁଛେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଫର୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ ନୀତି ଆୟୋଗର ଫୁଲ୍ ଫର୍ମ ତ ସେଇଟା ଆମର ଯେଉଁ ପ୍ଲାନିଂ କମିଶନ୍ ଥିଲା ତାକୁ ହଟେଇଦେଲା ଏଇ ନୀତି ଆୟୋଗ ଇଜ୍ ନଟ୍ ଏ ଆମର କନଷ୍ଟିଚ୍ୟୁସନ୍ ବଡ଼ି ଅର୍ ଷ୍ଟାଟ୍ୟୁଟୋରୀ ବଡ଼ି ଏଇଟା ଗୋଟେ କ୍ୟାବିନେଟ୍ ଆଉ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର୍ ଏକ୍ଜିକ୍ୟୁଟିଭ୍ ଆକ୍ସନ୍ରେ ତିଆରି ହୋଇଛି ତେଣୁ ଇଟ୍ ଇଜ୍ ନଟ୍ ଏ କନଷ୍ଟିଚ୍ୟୁସନାଲ୍ ଅର୍ ଷ୍ଟାଟ୍ୟୁଟୋରୀ ବଡ଼ି ଏଇଟା ବି ମନେ ରଖିବା ପରୀକ୍ଷାରେ ପଡ଼ୁଛି ଆଉ ଏଇଟା ପ୍ଲାନିଂ କମିଶନ୍କୁ ରିପ୍ଲେସ୍ କରିକି ହେଲା ନେକ୍ସଟ କ୍ୱେଶ୍ଚିନ୍ 83 ଦ ଏଣ୍ଡୋଭର୍ ଅଫ୍ ଜନନୀ ସୁରକ୍ଷା ଯୋଜନା ପ୍ରୋଗ୍ରାମ୍ ତ ଜନନୀ ସୁରକ୍ଷା ଯୋଜନା ଆମର କ'ଣ ପାଇଁ ଇମ୍ପ୍ଲିମେଣ୍ଟ ମାନେ ଏଇଟା ଷ୍ଟାର୍ଟ ହୋଇଥିଲା ତ ପ୍ରଥମ ହେଉଛି ଯେ ଟୁ ପ୍ରମୋଟ୍ ଇନଷ୍ଟିଚ୍ୟୁସନାଲ୍ ଡେଲିଭରି ତ ଆମର ଯେଉଁ ମଦର୍ମାନେ ଅଛନ୍ତି ପ୍ରେଗନେଣ୍ଟ ଲେଡ଼ି ତ ସେମାନଙ୍କର ଯେଉଁ ଡେଲିଭରି ସେଫ୍ ଡେଲିଭରି ହେବା ପାଇଁ ମାଟର୍ନାଣ୍ଟ ମୋର୍ଟାଲିଟି କମ୍ ହେବା ପାଇଁ ସେଥିପାଇଁ ଆମର କ'ଣ ହେଉଛି ନା ଇନଷ୍ଟିଚ୍ୟୁସନାଲ୍ ଡେଲିଭରି ମାନେ ଆମର ମେଡ଼ିକାଲରେ ଡେଲିଭରି ହେବା ଦରକାର ନେକ୍ସଟ ହେଉଛି ଯେ ସେମାନଙ୍କୁ ପ୍ରୋଭାଇଡ଼୍ ମନିଟାରୀ ଆସିଷ୍ଟାନ୍ସ ଯେଉଁ ଦିଆଯାଉଛି ଜାଣିଛ ଯେ ଯେଉଁମାନେ ଯେଉଁ ମେଡ଼ିକାଲରେ ଆମର ପବ୍ଲିକ୍ ହସ୍ପିଟାଲରେ ସେମାନଙ୍କର ଡେଲିଭରି ଯେଉଁ ହେଉଛି ତାଙ୍କୁ କଷ୍ଟ ଅଫ୍ ଡେଲିଭରି ପାଇଁ 5,000 rupees ପ୍ରୋଭାଇଡ଼୍ କରାହେଉଛି ପ୍ଲସ୍ ଅପ୍ ଆଣ୍ଡ ଡାଉନ୍ ଆମର ତାଙ୍କୁ ପିକଅପ୍ କରାଯାଉଛି ହୋମ୍ରୁ ଆମ୍ବୁଲାନ୍ସ ଫ୍ୟାସିଲିଟିଜ୍ ଦିଆଯାଉଛି ଆଫ୍ଟର୍ ଡେଲିଭରି ପରେ ଡ୍ରପ୍ କରାଯାଉଛି ଓକେ ତ ପ୍ରଥମ ହେଲା ଇନଷ୍ଟିଚ୍ୟୁସନାଲ୍ ଡେଲିଭରି ଏଇଟା କରେକ୍ଟ ଯେଉଁ ଷ୍ଟେଟମେଣ୍ଟ ଅଛି ନେକ୍ସଟ ହେଲା ଟୁ ପ୍ରୋଭାଇଡ଼୍ ମନିଟାରୀ ଆସିଷ୍ଟାଣ୍ଟ ଟୁ ମଦର୍ ଟୁ ମିଟ୍ ଦ କଷ୍ଟ ଅଫ୍ ଡେଲିଭରି ୟେସ୍ ଟୁ ପ୍ରୋଭାଇଡ଼୍ ୱେଜ୍ ଲସ୍ ଡ୍ୟୁ ଟୁ ପ୍ରେଗନେନ୍ସି ଆଣ୍ଡ କନଫାଇନମେଣ୍ଟ ଏଇଟା ନୁହେଁ ଆମର ଜନନୀ ସୁରକ୍ଷା ଯୋଜନାରେ ତ ତିନିଟାକୁ କାଟିଦିଅ ତ ଆନ୍ସର୍ ହେଇଯିବ କ'ଣ ନା 1 and 2 ଏଇଟା ବି OPSC ପ୍ରିଲିମ୍ ଏଇ ଯେଉଁ UPSC ପ୍ରିଲିମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପଡ଼ିଥିଲା ଓକେ ହ୍ୱାଟ୍ ଡଜ୍ ଭେଞ୍ଚର୍ କ୍ୟାପିଟାଲ୍ ମିନ୍ ଭେଞ୍ଚର୍ କ୍ୟାପିଟାଲ୍ ମାନେ କ'ଣ ନା ଯେଉଁ ଆମର ଲଙ୍ଗ୍ ଟର୍ମ ଷ୍ଟାର୍ଟଅପ୍ କ୍ୟାପିଟାଲ୍ ଯେଉଁ ନ୍ୟୁ ଏଣ୍ଟରପ୍ରିନର୍ ରହିଲା ଯେଉଁମାନେ ନୂଆ ଏଣ୍ଟରପ୍ରିନର୍ ହିସାବରେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ତ ତାଙ୍କୁ ଯେଉଁ ଲଙ୍ଗ୍ ଟର୍ମ ଲୋନ୍ ଦିଆଯାଉଛି ଷ୍ଟାର୍ଟଅପ୍ କ୍ୟାପିଟାଲ୍ ପ୍ରୋଭାଇଡ଼୍ କରାହେଉଛି ଦ୍ୟାଟ୍ ଇଜ୍ କଲ୍ ଦ ଭେଞ୍ଚର୍ କ୍ୟାପିଟାଲ୍ ଓକେ ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ଆମର ନା ବି ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ କନ୍ସିଡ଼ର୍ ଦ ଫଲୋଇଂ
स्टेटमेंट रिगार्डिंग स्ट्राटेजिक डिसइनवेस्टमेंट प्रोसेस। डिसइनवेस्टमेंट माने कौन ना जो गुड़ाक पब्लिक सेक्टर कंपनी लॉस मेकिंग कंपनी रहिला तो से गुड़ाक कौन करा होची ना डिस ता उपर गवर्नमेंट रो शेयर अधिक रहौची। पब्लिक सेक्टर माने कौन हेटा गवर्नमेंट ओन कंपनी मोर देन 50% गवर्नमेंट रो होल्ड शेयर होल्ड अच्छी तो से जितेबेले देखु जेटा लॉस तेणु गवर्नमेंट को लॉस सेथि पे से कौन कहौची ना शेयर गुड़ाक प्राइवेट लोक को माने जो शेयर कर दोची माने बिकी दोची जोटा को डिसइनवेस्टमेंट इन्वेस्ट माने लोक मानको भीतर हेटा डिस्ट्रीब्यूट कर दोची बिकी दोची तो से जो स्ट्राटेजिक डिसइनवेस्टमेंट प्रोसेस रे कहा अंडर एटा आसुची आमर जो डिपार्टमेंट ऑफ इन्वेस्टमेंट एंड पब्लिक एसेट मैनेजमेंट दीपम तो ये दीपम टा आमर मिनिस्ट्री ऑफ फाइनेंस अंडर आसुची तो सी हो जे आमर नोडल डिपार्टमेंट फॉर द स्ट्राटेजिक स्टेल स्टेक सेल। मुझे जेमती कहबी जे सपोज आमर सपोज आमर कौन करा हबा ना आईडीबीआई बैंक को आमर जो तार डिसइनवेस्टमेंट प्रोसेस रे तार जो शेयर थिला 50% एबव थिला गवर्नमेंट ताको बिकी के वर्तमान 49% रखी छि तो सेमिति जो जो पब्लिक सेक्टर कंपनी गुडा का हमरो लॉस मेकिंग जेंति नालको को कुआ हो जे हमरो डिसइनवेस्टमेंट करे आबा पई प्राइवेटाइजेशन करा हबा पई ओके तो ए सब डिसीजन गुडा हमरो के नवा ना जो दीपम डिपार्टमेंट अछि आउ नीति आयोग ए दिजन जको मिसी की एई पीएसयू मानकर स्ट्रेटेजिक डिसइनवेस्टमेंट नेबे तो दीटा का हमरो ऑप्शन करेक्ट सो आंसर हबो बोथ सी। नेक्स्ट क्वेश्चन हो जे बांबू इकोनॉमिक्स कौन तो बांबू इकोनॉमिक्स हो जे ना इट इज ए मूवमेंट टू कम्बैट द डेजर्टिफिकेशन एंड द क्लाइमेट चेंज। बांबू माने तुम जान जे बाउंश तो ये बाउंश गछ जो ट्राइबल एरिया रे ट्राइबल लोक मानक धरिकी से माने कौन करिवे ना तांकर जो एरिया गुडाक से माने जो बांबू गछ लगेबे माने बाउंश गछ लगेबे सो दैट से मानकर लाइवलीहुड भी सेथरु आसीबो सेथरु से बाउंशर गछरु से माने डिफरेंट प्रोडक्ट तयारी करि परिबे ओके बांबूर प्रोडक्ट तयारी करि परिबे जा जा फल रे दे कैन आल्सो अर्न लाइवलीहुड विदाउट कॉजिंग द एनवायरमेंटल हार्म। तो एटा हमर कोन हला ना जो हमर सीओपी 14 हेतला सीओपी 14 हमर फॉर डेजर्टिफिकेशन ओके यूएनसीसीडी हेतला हमर न्यू दिल्ली रे माने रखियो फर्स्ट टाइम पे इंडिया रे हेतला यूएनसीसीडी यूनाइटेड नेशन कॉम्बैक्ट फॉर जो डेजर्टिफिकेशन तो सेइटा रे एटा बडे कांसेप्ट आसीतला कि बांबू इकोनॉमिक्स तो डेजर्टिफिकेशन को कॉम्बैक्ट करिया पई ताकु न्यूट्रलाइज करिया पई आ सेगुडा को हमर चैलेंज से चैलेंज गुड़ा को मिटिगेशन करिया पे हमर बांबू गछ लगा जीव बांश गछ लगा जीव सो दैट हमर डेजर्टिफिकेशन भी रहिबो जो माने को चैलेंज करि हबो प्लस से थ्रू लाइवलीहुड भी ऑन करि हबो। तो एटा हमर मन रखिबो सीओपी 14 जो यूनाइटेड नेशन कन्वेंशन टू कॉम्बैट डेजर्टिफिकेशन यूएनसीसीडी एबे रिसेंटली हमर इंडिया रे हेतला न्यू दिल्ली रे तो सेइ थ्रू एटा जो कांसेप्ट आसीतला। नेक्स्ट 87 क्वेश्चन नंबर कंसीडर द फॉलोइंग स्टेटमेंट रिगार्डिंग सुरक्षित मातृत्व आश्वासन इनिशिएटिव जोटा को होची सुमन इनिशिएटिव। तो सुमन इनिशिएटिव रे कौन हबो ना सुमन इनिशिएटिव टा होची जे इट इज एम टू प्रोवाइड डिग्निफाइड एंड क्वालिटी हेल्थ केयर एट लो कॉस्ट टू एवरी वुमन एंड न्यूबॉर्न विजिटिंग पब्लिक हेल्थ फैसिलिटीज इन ऑर्डर टू एंड ऑल प्रिवेंटेबल मैटरनेंट एंड न्यूबॉर्न डेथ। तो जो आमर न्यूबॉर्न जो मैंने प्रेग्नेंट लेडी रहिले आ न्यूबॉर्न मदर जो अच्छा से मैं जो पब्लिक हेल्थ फैसिलिटीज प्राइवेट नुहे तुम्हें जो गवर्नमेंट हॉस्पिटल को जीव तो से सब आम क्वालिटी हेल्थ केयर फैसिलिटीज तुमको प्रोवाइड करा जीव एडा कहीं प्रोवाइड करा जाउची ना टू प्रिवेंट द मैटरनेंट एंड न्यूबॉर्न डेथ। तो आमर जो माँ मानकर जो डेथ हो जाउची मैटरनेंट डेथ आउ न्यूबॉर्न डेथ हो तो से गुडा को पूरा न्यूट्रलाइज करिया पई कम करिया पई तो एडा हमर इनिशिएटिव निया जाय छी। तो एई थरे कोन हबो ना ऑल द प्रेग्नेंट वुमेन आउ न्यूबॉर्न एंड मदर अप टू 6 मंथ ऑफ द डिलीवरी विल अवेल सेवरल फ्री हेल्थ सर्विस। तो डिफरेंट हमर फ्री हेल्थ सर्विस जेम दिके हमर एंटीनेटल चेकअप होची फाइट जो फर्स्ट जो ट्राई सेमेस्टर सेकंड ट्राई सेमेस्टर आउ थर्ड ट्राई सेमेस्टर रे से मानको फ्रीली चेकअप दिया जिवो से मानको आयरन फोलिक एसिड दिया जीवो डिफरेंट टाइप रा टेप जो इंजेक्शन प्रोवाइड करा जाउची तो ये सब फैसिलिटी से मानको अछि तो ये सब गुडा हमर सुमन इनिशिएटिव रे रहिछि ओके। तो ये तीनटा का ऑप्शन ठीक अछि थर्ड ऑप्शन होज द गवर्नमेंट विल आल्सो प्रोवाइड फ्री ट्रांसपोर्ट टू प्रेग्नेंट वुमेन फ्रॉम द होम फॉर द हेल्थ फैसिलिटीज एंड ड्रॉप आफ्टर डिस्चार्ज। तो तीनटा का ऑप्शन तो ये मुझे कहीं बड़ा देना तुम्हें जेहेतु ये बर्षर
ଇନିସିଏଟିଭ ମାନେ ସ୍କିମ୍ ଭଲସେ ମନେ ରଖିବ, ତ ତାର ଡିଟେଲକୁ ମୁଁ ତିନିଟା ଏକ ଅପସନରେ ଦେଇଦେଇଛି, ସୋ ଦ୍ୟାଟ୍ ତୁମେ ତା ଉପରେ ଟିକେ ଡିଟେଲରେ ନଲେଜ ରହିବା ଦରକାର। ଓକେ, ନେକ୍ସଟ ହେଉଛି ଯେ କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ ରିଗାର୍ଡିଂ ସରାସ ଆଜୀବିକା ମେଳା, ତ ଏଇଟା ବି ମୁଁ ଡିଟେଲରେ କହିଛି ଏଇଥିପାଇଁ କି ଯେହେତୁ ଏଇଟା ଏ ବର୍ଷର ଗୋଟେ ନୂଆ ଇନିସିଏଟିଭ ସରାସ ଆଜୀବିକା ମେଳା, ଯେଉଁଟାକି ଆମର ଇନିସିଏଟିଭ ବାଏ ଦୀନଦୟାଲ ଅନ୍ତୋଦୟ ଯୋଜନା ନ୍ୟାସନାଲ ରୁରାଲ ଲାଇଭଲିହୁଡ୍ ମିଶନ, ଯେଉଁ ଆମର ଡେ ଏଲ ଏନ ଏଲ ଏନ ଆର ଏଲ ଏମ, ତ ସେଇ ଅଣ୍ଡରରେ ଆମର ସରାସ ଆଜୀବିକା ମେଳା ହେଉଛି। ତ ଏଇଥିରେ କ'ଣ ହେଉଛି ନା, ମେନ୍ ଏମ୍ ହେଉଛି ଟୁ ବ୍ରିଙ୍ଗ ଦ ରୁରାଲ ଓମ୍ୟାନ ସେଲ୍ଫ ହେଲ୍ପ ଗ୍ରୁପ, ଯେଉଁମାନେ ରହୁଛନ୍ତି ସେଲ୍ଫ ହେଲ୍ପ ଗ୍ରୁପରେ ଯେଉଁ ଓମେନ୍ ମାନେ ରହିଲେ ସେମାନଙ୍କର ସ୍କିଲ୍ କୁ ଶୋକେସ୍ କରିବା, ଆଉ ସେମାନେ ଯେଉଁ ପ୍ରଡ଼କ୍ଟ ଡେଭଲପମେଣ୍ଟ କରୁଛନ୍ତି ତାକୁ ସେଲ୍ କରିବା ପାଇଁ ମେଳା ଲଗାଯିବ, ମାନେ ଆମର ହାଟ ଲଗାଯିବ। ଓକେ, ତ ଦୁଇଟାକ ଷ୍ଟେଟମେଣ୍ଟ ଠିକ୍ ଅଛି। ଥାର୍ଡ଼ ହେଉଛି ଯେ ଏଇ ଯେଉଁ ଆମର ଯେଉଁ ସରାସ ମେଳାଟା ଅର୍ଗାନାଇଜ ବାଇ କାଉନସିଲ୍ ଅଫ୍ ଆଡ଼ଭାନ୍ସମେଣ୍ଟ ଅଫ୍ ଦ ପିପୁଲ ଆକ୍ସନ ଆଣ୍ଡ ରୁରାଲ ଟେକ୍ନୋଲୋଜି, ଯେଉଁଟା ହେଉଛି କାପାଟ, ତ ଏଇଥିରେ ଆମର ଏଇ ତିନିଟାକ ଷ୍ଟେଟମେଣ୍ଟ ଠିକ୍। ତ ଆନ୍ସର ହେଇଯିବ କ'ଣ ନା ଡି। ତ ଏଇ ସରାସ ଆଜୀବିକା ମେଳା ତୁମେ ମନେ ରଖିବ, ଫାଷ୍ଟ କଥା ତ ହେଉଛି ଏଇଟା ହେଉଛି କାହା ଅଣ୍ଡର ଇନିସିଏଟିଭ ହେଉଛି ନା ଡେ ଏନ୍ ଆର୍ ଏଲ୍ ଏମ୍, ଯେଉଁଟା କହୁଛି ଦୀନଦୟାଲ ଅନ୍ତୋଦୟ ଯୋଜନା ନ୍ୟାସନାଲ ରୁରାଲ ଲାଇଭଲିହୁଡ଼ ମିଶନ। ଏଇଥିରେ କେଉଁ ମିନିଷ୍ଟର ଅଣ୍ଡର ଆସୁଛି ନା ମିନିଷ୍ଟର ଅଫ୍ ରୁରାଲ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ। ତ ଏଇଥିରେ କ'ଣ କରାହେଉଛି ନା, ଯେଉଁ ସେଲ୍ଫ ହେଲ୍ପ ଗ୍ରୁପରେ ଯେଉଁ ଓମେନ୍ ମାନେ ରହିଲେ ସେମାନଙ୍କର ସ୍କିଲ୍ ଆଉ ସେମାନଙ୍କର ଯେଉଁ ପ୍ରଡ଼କ୍ଟ ରହିଲା ତାକୁ ସେଲ୍ ମାନେ ସେଲ୍ କରିବାରେ ହେଲ୍ପ କରାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି 89 ନମ୍ବର କ୍ୱେଶ୍ଚିନ୍, ୱାନ୍ ନେସନ୍ ୱାନ୍ ଫାସ୍ଟ୍ୟାଗ୍। ତ ଏଇ ଯେଉଁ ଫାସ୍ଟ୍ୟାଗ୍ଟା କ'ଣ ନା, ଯେତେବେଳେ ଆମ ଟୋଲ୍ ଗେଟ୍ରେ ଆମେ ଯାଉଛେ ସେତେବେଳେ ଆମେ ଟୋଲ୍ ଦେଉଛେ, ତ ସେଥିରେ ଆମର ଟାଇମ୍ ଲସ୍ ହେଉଛି। ଯଦି ଏମିତି ଗୋଟେ ଆମର ଫାସ୍ଟ୍ୟାଗ୍ ରହିଥିବ ଯେମିତିକି ମାନେ ସେ ଗାଡ଼ିଟା ପାସ୍ କଲାବେଳେ ଅଟୋମେଟିକ୍ ସେଇ ଯେଉଁ ବାର୍ କୋଡ଼୍ ଥିବ ସେଇଥିରୁ ହିଁ ତାଙ୍କର ଯେଉଁ ଆମର ଯେମିତି ଆମେ କହୁଛେ ଯେ ଆମର ଗୋଟେ ଡିଜିଟାଲ୍ ଆକାଉଣ୍ଟ ଅଛି ଆଉ ସେଇଥିରୁ ଅଟୋମେଟିକ୍ ପଇସା କଟିଯିବ, ତ ସେମିତି ଏଇ ଫାସ୍ଟ୍ୟାଗ୍ ଯେଉଁ ଗାଡ଼ିରେ ଲାଗିଥିବ ସେ ଗାଡ଼ିର ଯେଉଁ କାଚ ଉପରେ ଲାଗିଛି କି ଯେଉଁଠି ଲାଗିଛି, ତ ସେଇଟାକୁ ଡିଟେକ୍ଟ କରିକି ଆମର ରେଡ଼ିଓ ଫ୍ରିକ୍ୱେନ୍ସି ତା'ର ଯେଉଁ ଅଛି ଆମର, ତ ସେଇଥିରେ ଡିଟେକ୍ଟ କରିକି ସେଥିରୁ ପଇସା ତାଙ୍କ ଆକାଉଣ୍ଟରୁ କଟିଯିବ ଅଟୋମେଟିକ। ସୋ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଯେଉଁ ଟ୍ୟାଗ୍ଟା ରହିଥିବ ସେଇଥିରୁ ଅଟୋମେଟିକ୍ ତାଙ୍କ ଆକାଉଣ୍ଟରୁ କଟିଯିବ। କାହିଁକି ଏଇଟା ନ୍ୟୁଜ୍ରେ ଅଛି ନା, ଡିସେମ୍ବର ଫାର୍ଷ୍ଟରୁ ପ୍ରତି ହାଇୱେ ନ୍ୟାସନାଲ ହାଇୱେରେ ପ୍ରତି ଗାଡ଼ିକୁ ଏଇ ଯେଉଁ ଫାସ୍ଟ୍ୟାଗ୍ ନିହାତି ରହିବା ଦରକାର, ସୋ ଦ୍ୟାଟ୍ କି ସେଠି ଲାଇନ୍ ଲଗେଇକି ତୁମେ ପଇସା ଦେଇକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଅଟୋମେଟିକ୍ ତୁମ ଗାଡ଼ି ଯେଉଁ ଫାସ୍ଟ୍ୟାଗ୍ରୁ ତୁମ ଆକାଉଣ୍ଟରେ ତୁମର ପଇସା ରହିଥିବ ଅଟୋମେଟିକ୍ ସେଥିରୁ କଟିଯିବ। ଓକେ, ତ ଦୁଇଟାକ ଷ୍ଟେଟମେଣ୍ଟ ଠିକ୍ ଅଛି। ତ ଫାସ୍ଟ୍ୟାଗ୍ ୟୁଜ୍ ଫର୍ RIDF ଟେକ୍ନୋଲୋଜି ଟୁ ଏନାବୁଲ୍ ଡିଜିଟାଲ୍ କଣ୍ଟାକ୍ଟଲେସ୍ ପେମେଣ୍ଟ ଅଫ୍ ଦ ଟୋଲ୍ ୱିଦାଉଟ୍ ହାଭିଂ ଟୁ ଷ୍ଟପ୍ ଆଟ୍ ଦ ଟୋଲ୍ ଗେଟ୍। ଓକେ, ତ ଏଇଟା ଆମର ନ୍ୟାସନାଲ୍ ଆଉ ଷ୍ଟେଟ୍ ହାଇୱେ ଦୁଇଟାକରେ ଆପ୍ଲାଏ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ 90 ନମ୍ବର କ୍ୱେଶ୍ଚିନ୍, ଯେ ଜଲ୍ ଜୀବନ ମିଶନ ଉପରେ ଆମର କ୍ୱେଶ୍ଚିନ୍ ପଚାରିଥିଲେ, ଜଲ୍ ଜୀବନ ମିଶନ, ଜଲ୍ ଜୀବନ ମିଶନ ହେଉଛି କ'ଣ, ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଭୁଲ। କାହିଁକି ନା, ଜଲ୍ ଜୀବନ ମିଶନର ପ୍ରଥମ ଏମ୍ ହେଉଛି ନା ଟୁ ପ୍ରୋଭାଇଡ୍ ପାଇପ୍ ୱାଟର୍ ଟୁ ଅଲ୍ ଦ ହାଉସ୍ ହୋଲ୍ଡ ରୁରାଲ ହାଉସ୍ ହୋଲ୍ଡ ବାଇ 2024। ଏଇ ଯେଉଁଟା ମୁଁ କହୁଛି ତା'ର ମେନ୍ ଏମ୍ ହେଉଛି ଟୁ ପ୍ରୋଭାଇଡ୍ ପାଇପ୍ ସପ୍ଲାଇ ୱାଟର୍, ମାନେ ହର୍ ଘରକୁ ଜଲ୍, ଯେଉଁ ତା'ର ସ୍ଲୋଗାନ୍ ହେଉଛି ପ୍ରତି ଘରକୁ ଆମର ପାଇପ୍ ୱାଟର୍ ସପ୍ଲାଇ କରାଯିବ ଅଲ୍ ରୁରାଲ ଆଉ ଅର୍ବାନ୍ ହାଉସ୍ ହୋଲ୍ଡ ବାଇ 2024, 2024 ସୁଦ୍ଧା ସବୁ ଘରକୁ ପାଣି ଯୋଗାଇ ଦିଆଯିବ। ଓକେ, ତ ସେଥିପାଇଁ ଆମର କ'ଣ କରିବାକୁ ପଡ଼ିବ, ସେକେଣ୍ଡଟା ହେଉଛି ଷ୍ଟେଟମେଣ୍ଟ ଠିକ୍, ଇଟ୍ ଇଜ୍ ଏମ୍ ଟୁ କ୍ରିଏଟ୍ ଲୋକାଲ ଇନଫ୍ରାଷ୍ଟ୍ରକ୍ଚର ଫର୍ ରେନ୍ ୱାଟର ହାର୍ଭେଷ୍ଟିଂ ହେଲା, ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଲା, ମ୍ୟାନେଜମେଣ୍ଟ ଅଫ୍ ଦ ହାଉସ୍ ହୋଲ୍ଡ ୱେଷ୍ଟ ୱାଟର ଫର୍ ରିୟୁଜ୍ ଇନ୍ ଦ ଏଗ୍ରିକଲଚର। ଥାର୍ଡ଼ ଷ୍ଟେଟମେଣ୍ଟ ହେଉଛି ଯେ ଜଲ୍ ଜୀବନ ମିଶନ ୱିଲ୍ କନଭର୍ଜ ୱିଥ୍ ଅଦର ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଟୁ ଆଚିଭ୍ ଇଟ୍ସ ଅବଜେକ୍ଟିଭ୍ ଫର୍ ସଷ୍ଟେନେବୁଲ୍ ୱାଟର ସପ୍ଲାଇ ମ୍ୟାନେଜମେଣ୍ଟ। ଓକେ, ତ ଏଇ ତିନିଟା ଏକ ଆମର ଷ୍ଟେଟମେଣ୍ଟରୁ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଭୁଲ, ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଆମର ହେଉଛି ହର୍ ଘରକୁ ଜଲ୍ ଯେଉଁ, ତ ସବୁ ଘରକୁ ଆମର ପାଇପ୍ ୱାଟର ଯୋଗାଯିବ, ନଟ୍ ରିଭାଇଭ୍ ଅଫ୍ ଦ ଟ୍ରାଡ଼ିସନାଲ ୱାଟର ସୋ, ସେଇଟା ରଙ୍ଗ, ଅଦର ଟୁ ଷ୍ଟେଟମେଣ୍ଟ ଆର୍ କରେକ୍ଟ, ସୋ କରେକ୍ଟ ଆନ୍ସର ସି ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ହିତିଦିମ, ତ ଏଇଟା ଯେଉଁ ରୋଡ଼ ପ୍ରୋଜେକ୍ଟଟା, ଏଇଟା ଯେଉଁ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଅଛି, ଏଇଟା ଡେଭଲପ୍ ବାଇ ଇଣ୍ଡିଆ ଇନ୍ ହ୍ୱିଚ୍ କଣ୍ଟ୍ରି। ଓକେ, ତ ହିତିଦିମ ହେଉଛି ରୋଡ଼ ପ୍ରୋଜେକ୍ଟ ଯେଉଁଟାକି ଆମର ଏଇଟା ମିଆଁମାରରେ ହେଉଛି, ତ ମନେ ରଖ ଏଇଟା ନ୍ୟୁଜ୍ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ଭସାନଚାର ଆଇସଲ୍ୟାଣ୍ଡ, ତ ଯେଉଁ ଭସାନଚାର ଆଇସଲ୍ୟାଣ୍ଡଟା,
ତ ତା ଉପରେ ଆମର ଦୁଇଟା ଷ୍ଟେଟମେଣ୍ଟ ଦିଆଯାଇଛି ଯେ ଭାସାନସର ଆଇସଲ୍ୟାଣ୍ଡ ଇଜ୍ ଲୋକେଟେଡ୍ ଇନ୍ ହତିଆ ଆଇସଲ୍ୟାଣ୍ଡ ଅଫ୍ ସାଉଥ୍ ଇଷ୍ଟ ବାଂଲାଦେଶ ୟେସ୍ ତ ଏଇଟା ବାଂଲାଦେଶରେ ଏଇ ଆଇଲ୍ୟାଣ୍ଡଟା ଅଛି ଏଇ ଆଇଲ୍ୟାଣ୍ଡଟା ହେଉଛି ମାଉଥ୍ ଅଫ୍ ଯେଉଁ ମେଘନା ରିଭର ମେଘନା ରିଭର ମାଉଥ୍ରେ ଫର୍ମ ହେଇଛି ୟେସ୍ ଆଉ କାହିଁକି ଏଇଟା ନ୍ୟୁଜ୍ରେ ଅଛି ନା ଯେଉଁ ରୋହିଙ୍ଗ୍ୟା ମାନେ ରହିଲେ ରୋହିଙ୍ଗ୍ୟା ମାନେ ତମେ ଜାଣିଛ ଯେ ଆମର ମିଆଁମାରରୁ ଯେଉଁ ମୁସଲିମ ଯେଉଁ କମ୍ୟୁନିଟି ତାଙ୍କର ରିଫ୍ୟୁଜ୍ ଥିଲେ ଏଇ ରୋହିଙ୍ଗ୍ୟା ମାନେ ତ ସେମାନଙ୍କୁ ମିଆଁମାରରୁ ବାହାର କରିଦେଲା ପରେ ସେମାନେ ବାଂଲାଦେଶରେ ଆସିକି ରିଫ୍ୟୁଜ୍ ନେଇକି ଅଛନ୍ତି ତ ଏଇ ଯେଉଁ ଭାସାନଚାର ଆଇଲ୍ୟାଣ୍ଡରେ ସେମାନେ ଏବେ ରିଲୋକେଟ୍ ହୋଇଛନ୍ତି ତ ସେଥିପାଇଁ ଏଇଟା ନ୍ୟୁଜ୍ରେ ଅଛି ମନେ ରଖିବ ଭାସାନଚାର ଆଇଲ୍ୟାଣ୍ଡ ଏକରେ ତ ଏଇଟା ଆମର ବାଂଲାଦେଶରେ ଅଛି ମାଉଥ୍ ଅଫ୍ ମେଘନା ରିଭର ଅଛି ଥାର୍ଡ଼ ହେଲା ଯେଉଁ ରୋହିଙ୍ଗ୍ୟା ରିଫ୍ୟୁଜ୍ ସେଇଠିକୁ ମାଇଗ୍ରେଟ୍ ହୋଇକି ଯାଇଛନ୍ତି ତ ତିନିଟା ଯାକ ଆନ୍ସର୍ ଠିକ୍ ଆନ୍ସର୍ ହେଇଯିବ ଡି ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ ରିଗାର୍ଡିଂ ପ୍ରେସିଡେଣ୍ଟ ରୁଲ୍ ଇନ୍ ଇଣ୍ଡିଆ ତ ପ୍ରେସିଡେଣ୍ଟ ରୁଲ୍ ଯେଉଁ ଇନ୍ ଇଣ୍ଡିଆ ତମେ ଜାଣିଛ ଯେ ଆର୍ଟିକଲ୍ ନମ୍ବର କେତେ 356 ପ୍ରେସିଡେଣ୍ଟ ରୁଲ୍ ତ ଷ୍ଟେଟ୍ରେ କାହିଁକି ଏଇଟା ନ୍ୟୁଜ୍ରେ ଅଛି ନା ଜାମ୍ମୁ କାଶ୍ମୀରରେ କିଛି ସମୟ ଆମର ପ୍ରେସିଡେଣ୍ଟ ରୁଲ୍ ଥିଲା ତାପରେ ଏବେ ରିସେଣ୍ଟଲି ମହାରାଷ୍ଟ୍ରରେ ଆମର ପ୍ରେସିଡେଣ୍ଟ ରୁଲ୍ ବି ଥିଲା ତ ସେଥିପାଇଁ ଏଇଟା ନ୍ୟୁଜ୍ରେ ଅଛି ତ ଏଇଥିରେ ସେ ଦେଇଛି ଯେ ଫାର୍ଷ୍ଟ ହେଲା ପ୍ରେସିଡେଣ୍ଟ ରୁଲ୍ ଇମ୍ପୋଜ୍ ୱେନ୍ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଦ ଷ୍ଟେଟ୍ କ୍ୟାନ୍ ନଟ୍ ବି କ୍ୟାରେଡ୍ ଅନ୍ ଆକର୍ଡ଼ାନ୍ସ ୱିଥ୍ ଦ ପ୍ରୋଭିଜନ୍ ଯେଉଁ ପ୍ରୋଭିଜନ୍ ଅଫ୍ ଦ କନଷ୍ଟିଟ୍ୟୁସନ୍ ୟେସ୍ ଯେତେବେଳେ ଆମର ଷ୍ଟେଟ୍ର ଯେଉଁ ମେସିନାରୀଟା ଆକର୍ଡ଼ିଂ ଟୁ ଦ କନଷ୍ଟିଟ୍ୟୁସନ୍ ଯଦି କାମ ନ କରିପାରିବ ତ ସେଇ କେସ୍ରେ ଆମେ କହିବା ଯେ ଷ୍ଟେଟ୍ ମେସିନାରୀ ଫେଲ୍ ହୋଇଗଲା ତ ସେଇଠି ଆମର ଗଭର୍ଣ୍ଣର୍ ରେକମେଣ୍ଡ କରିବେ ପ୍ରେସିଡେଣ୍ଟକୁ ପ୍ରେସିଡେଣ୍ଟ ରୁଲ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ସୋ ଇମ୍ପୋଜିସନ୍ ଅଫ୍ ଦ ପ୍ରେସିଡେଣ୍ଟ ରୁଲ୍ ଇଜ୍ ଆପ୍ରୁଭ୍ ବାଇ ଦ ପ୍ରେସିଡେଣ୍ଟ ଆଣ୍ଡ ଡଜ୍ ନଟ୍ ରିକ୍ୱାର୍ ଏନ୍ ସାଙ୍କ୍ସନ୍ ଅଫ୍ ଦ ପାର୍ଲିଆମେଣ୍ଟ ଏଇଟା ଭୁଲ୍ ପାର୍ଲିଆମେଣ୍ଟର ବି ସାଙ୍କ୍ସନ୍ ଦରକାର ଏ ପ୍ରୋକ୍ଲେମେସନ୍ ଅଫ୍ ଦ ପ୍ରେସିଡେଣ୍ଟ ରୁଲ୍ ମେ ବି ରିଭୋକ୍ଡ ବାଇ ଦ ପ୍ରେସିଡେଣ୍ଟ ଆଟ୍ ଏନି ଟାଇମ୍ ବାଏ ସବ୍ସିକ୍ୱେଣ୍ଟ ପ୍ରୋକ୍ଲେମେସନ୍ ୱିଦାଉଟ୍ ପାର୍ଲିଆମେଣ୍ଟାରୀ ଆପ୍ରୁଭାଲ୍ ତ ଏଇଟା ବି ଆମର କ'ଣ ହେଉଛି ନା ଠିକ୍ ଅଛି ତ ଦୁଇଟା କେବଳ ଭୁଲ୍ କାରଣ ପ୍ରେସିଡେଣ୍ଟ ରୁଲ୍ ଆପ୍ଲାଏ ହେଲା ପରେ ବି ଆମର ପାର୍ଲିଆମେଣ୍ଟାରୀ ମାନେ ତା'ର କ'ଣ ହେଉଛି ସାଙ୍କ୍ସନ୍ ରିକ୍ୱାର୍ ଦରକାର ଆମର ତ ଏଇଟାକୁ ଦୁଇଟା ରଙ୍ଗ ଆଉ ଦୁଇଟାକୁ ଷ୍ଟେଟମେଣ୍ଟ ହେଉଛି ଠିକ୍ ତେଣୁ ମନେ ରଖିବ ପ୍ରେସିଡେଣ୍ଟ ରୁଲ୍ ହେଲା ଆମର 356 ଯେତେବେଳେ ଆମର ଷ୍ଟେଟ୍ ମେସିନାରୀ ଫେଲ୍ ହୋଇଯିବ ମାନେ ସପୋଜ୍ କୌଣସି ପାର୍ଟି ମେଜରିଟି ନାହିଁ ଯେମିତିକି ଆମର ରିସେଣ୍ଟଲି ମହାରାଷ୍ଟ୍ର କେସ୍ରେ ପ୍ରଥମେ କୌଣସି ପାର୍ଟି ମେଜରିଟି ନଥିଲା ତାପରେ ବର୍ତ୍ତମାନ କଂଗ୍ରେସ ଆଉ ଶିବସେନା ଏନ୍ସିପି ମିଶିକି ଫର୍ମେସନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ମହାରାଷ୍ଟ୍ରରେ ତ ଯେଉଁ ପର୍ଯ୍ୟନ୍ତ କାହାର ମେଜରିଟି ନାହିଁ ସେ ପର୍ଯ୍ୟନ୍ତ ସେଠି ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହୋଇପାରିବନି ତାହେଲେ ତା'ମାନେ ଷ୍ଟେଟ୍ ମେସିନାରୀଟା ଫେଲ୍ ହୋଇଗଲା ତ ସେଇ କେସ୍ରେ ପ୍ରେସିଡେଣ୍ଟକୁ ରେକମେଣ୍ଡେସନ୍ ଦେବେ ଗଭର୍ଣ୍ଣର ପ୍ରେସିଡେଣ୍ଟ ରୁଲ୍ ଆପ୍ଲାଏ କରିବା ପାଇଁ ଆଉ ପ୍ରେସିଡେଣ୍ଟ ରୁଲ୍ ଆପ୍ଲାଏ ହେବ ଅଣ୍ଡର ଆର୍ଟିକଲ୍ 356 ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ ରିଗାର୍ଡିଂ 6th Schedule ଅଫ୍ ଦ କନଷ୍ଟିଟ୍ୟୁସନ୍ ତ ଏଇ 6th Schedule ଅଫ୍ ଦ କନଷ୍ଟିଟ୍ୟୁସନ୍ ମନେ ରଖିବ ରିସେଣ୍ଟଲି ବହୁତ ନ୍ୟୁଜ୍ରେ ଅଛି ଆମର ଯେଉଁ NRC ରିଲେଟେଡ୍ ଜିନିଷକୁ ନେଇକି ଆଉ ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି ବହୁତ କ୍ୱେଶ୍ଚିନ୍ ମାନେ ଉଠୁଛି ସେଥିପାଇଁ ଏଇଟା ନ୍ୟୁଜ୍ରେ ଅଛି ତ ଏଇ ଯେଉଁ 6th Schedule କେଉଁ କେଉଁ ଷ୍ଟେଟ୍କୁ ଲାଗୁ ହେଉଛି ନା ଇଟ୍ ଡିଲ୍ସ ୱିଥ୍ ଦ ଆଡମିନିଷ୍ଟ୍ରେସନ୍ ଅଫ୍ ଦ ଟ୍ରାଇବାଲ୍ ଏରିଆ ଇନ୍ ଦ ଷ୍ଟେଟ୍ ଅଫ୍ ଆସାମ ମେଘାଳୟ ତ୍ରିପୁରା ଆଉ ମିଜୋରାମ ଯେଉଁ ଚାରିଟା ଏକ ଷ୍ଟେଟ୍ ରହିଲା ମନେ ରଖିବ କ'ଣ କ'ଣ ପୁରା ଏକ୍ଜାକ୍ଟଲି ମନେ ରଖିବ ଆସାମ ମେଘାଳୟ ତ୍ରିପୁରା ମିଜୋରାମ ଓ PSC ପ୍ରିଲିମ୍ରେ ଏଇ ଷ୍ଟେଟମେଣ୍ଟଟା ଅଲରେଡ଼ି ପଢ଼ିସାରିଥିଲା ଓକେ ତାପରେ ଗଭର୍ଣ୍ଣର ଏମ୍ପାୱାର୍ଡ ଟୁ ଅର୍ଗାନାଇଜ୍ ଆଣ୍ଡ ରିଅର୍ଗାନାଇଜ୍ ଦ ଅଟୋନମସ୍ ଡିଷ୍ଟ୍ରିକ୍ଟ ଏଇ ଷ୍ଟେଟମେଣ୍ଟ ବି ଠିକ୍ ଅଛି ଓକେ ତାପରେ ଥାର୍ଡ଼ ଷ୍ଟେଟମେଣ୍ଟ ହେଉଛି କ'ଣ ନା ଦ କନଷ୍ଟିଚୁଏଣ୍ଟ କନଷ୍ଟିଚ୍ୟୁସନ୍ 125th ଆମେଣ୍ଡମେଣ୍ଟ ବିଲ୍ ଯେଉଁଟାକି 2019 ଏବେ ରିସେଣ୍ଟଲି ପାସ୍ ହେଲା ସିକ୍ ଟୁ ଇନକ୍ରିଜ୍ ଦ ଫାଇନାନ୍ସିଆଲ ଆଣ୍ଡ ଏକ୍ଜିକ୍ୟୁଟିଭ୍ ପାୱାର ଅଫ୍ ଦ ଅଟୋନମସ୍ କାଉନସିଲ୍ ଇନ୍ ଦ 6th Schedule ଏରିଆ ଏଇଟା ବି ଠିକ୍ ତ ତିନିଟା ଯାକ ଆମର ଠିକ୍ ଅଛି ତ 6th Schedule ଏରିଆରେ ଚାରିଟା ଯାକ ଆସାମ ମେଘାଳୟ ତ୍ରିପୁରା ମିଜୋରାମ ଆସୁଛି ଗଭର୍ଣ୍ଣର ହାଜ୍ ଦ ପାୱାର ଟୁ ଅର୍ଗାନାଇଜ୍ ଆଣ୍ଡ ରିଅର୍ଗାନାଇଜ୍ ଦ ଅଟୋନମସ୍ ଡିଷ୍ଟ୍ରିକ୍ଟ ତ ଆମର ଏଇ ପାୱାରଟା ଫାଇନାନ୍ସିଆଲ ଏକ୍ଜିକ୍ୟୁଟିଭ୍ ପାୱାର ଯେଉଁ ଦିଆଯାଇଛି 125th ଆମେଣ୍ଡମେଣ୍ଟ ବିଲ୍ରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 96 କ୍ୱେଶ୍ଚିନ୍ ହୁ ହାଜ୍ ବିନ୍ ସୋନ୍ ଇନ୍ ଆଜ୍ ଦ ନ୍ୟୁ ପ୍ରେସିଡେଣ୍ଟ ଅଫ୍ ଶ୍ରୀଲଙ୍କା ଶ୍ରୀଲଙ୍କାର ଏବେ ନ୍ୟୁ ପ୍ରେସିଡେଣ୍ଟ କିଏ ହେଲେ ନା ଗୋଟବାୟା ରାଜପାକ୍ସେ ଯେଉଁ ମହେନ୍ଦ୍ର ରାଜପାକ୍ସେଙ୍କର ଭାଇ ସିଏ ତ ମହେନ୍ଦ୍ର ରାଜପାକ୍ଷେ ଏବେ ପ୍ରାଇମ୍ ମିନିଷ୍ଟର ହେଲେ ଆଉ ତାଙ୍କ ଭାଇ ଏବେ ପ୍ରେସିଡେଣ୍ଟ ହେଲେ ସୋ ଗୋଟବାୟା ରାଜପାକ୍ସା ହେଉଛନ୍ତି ଆମର କ'ଣ ନା ନ୍ୟୁ ପ୍ରେସିଡେଣ୍ଟ ଅଫ୍ ଶ୍ରୀଲଙ୍କା ଓକେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ସାନ୍ସ କ୍ୟାମ୍ପନିଂ ହାଜ୍ ବିନ୍ ଲଞ୍ଚଡ୍ ବାଏ ହୁଇଜ୍ ୟୁନିଅନ୍ ମିନିଷ୍ଟ୍ରି ତ ଏଇଟା ଆମର ମିନିଷ୍ଟ୍ରି ଅଫ୍ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍ କରିଛି ତ ଆନ୍ସର୍ ହେଇଯିବ ସି
गोल्डन लिफ अवार्ड इज अवार्ड्स आर अवार्डेड फॉर व्हिच सेक्टर गोल्डन लिफ अवार्ड आमर टबाको पाई ही दिया जाए ओके तो आंसर है जीवो ए 99 होची व्हिच कंट्रीज प्रेसिडेंट हैज बीन इनवाइटेड एज द चीफ गेस्ट आट इंडियाज 2020 रिपब्लिक डे 2020 रिपब्लिक डे पाई आमर ब्राजिल रो प्राइम मिनिस्टर को आमर इनवाइटमेंट इनवाइट करा जाय छी ओके तो आंसर है जीवो बी नेक्स्ट क्वेश्चन होची जे गुड एयर समिट जोटा कहू छी गैस समिट 2019 हैज बीन ऑर्गेनाइज्ड अंडर व्हिच थीम तो एटा होची हमरो आंसर होला बी मेकिंग इंडिया ब्रेथ तो एई जो उडाक फैक्ट बेसिस रे तमे एटा मने रखिबो जेमति कि हमरो जो रिपब्लिक डे रे का को कंट्री रो प्राइम मिनिस्टर जो प्रेसिडेंट को सॉरी प्रेसिडेंट को अपॉइंटमेंट दिया जो इनवाइटमेंट कराय छी तो हेडा होची हमरो ब्राजिल एटा फैक्ट बेसिस क्वेश्चन जस्ट मने रखिबो तो एई थिला हमरो मॉक टेस्ट 7 रो टोटल आमे क्वेश्चन आंसर डिस्कशन कले जदि आउ कार किछ डाउट अछि सो दे कैन मैसेज मी ऑन द व्हाट्सएप ग्रुप आवर व्हाट्सएप ग्रुप और दे कैन मैसेज मी टू माय व्हाट्सएप ओके थैंक यू फॉर वाचिंग गाइस एंड प्लीज सब्सक्राइब माय यूट्यूब चैनल दोज हु हैव नॉट सब्सक्राइब एंड स्टे ट्यून फॉर द नेक्स्ट वीडियो थैंक यू फॉर वाचिंग एंड हैव अ ग्रेट डे